ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଚଳିତ ଆଇପିଏଲରେ ଆରସିବି ପ୍ରଥମ ଦଳ ଭାବେ ଘରୋଇ ମ୍ୟାଚରେ ପରାଜିତ ହୋଇଛି। ଶୁକ୍ରବାର କେକେଆର୍ 7 ୱିକେଟରେ ଆରସିବିକୁ ପରାସ୍ତ କରିଛି। 183 ରନ୍ ଲକ୍ଷ୍ୟକୁ ପିଛା କରି କେକେଆର୍ ଆରମ୍ଭରୁ ସ୍କୋର ବୋର୍ଡକୁ ବ୍ୟସ୍ତ ରଖିଥିଲା। ଫିଲ୍ ସଲ୍ଟ ଓ ସୁନୀଲ ନାରାୟଣ ପାୱାର ପ୍ଲେରୁ 85 ରନ୍ ସଂଗ୍ରହ କରିଥିଲେ। ଅର୍ଦ୍ଧଶତକଠୁ 3 ରନ୍ ଦୂରରେ ଥିବା ବେଳେ ନାରାୟଣ ଏବଂ 1 ଓଭର ବ୍ୟବଧାନରେ ସଲ୍ଟ ଆଉଟ୍ ହୋଇଥିଲେ, କିନ୍ତୁ ଏହା ରନ୍ ରେଟ୍ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଭେଙ୍କଟେଶ ଆୟର ଓ ଶ୍ରେୟସ ଆୟର ବିସ୍ଫୋରକ ବ୍ୟାଟିଂ ଜାରି ରଖି 14 ଓଭର ବେଳକୁ ଦଳର ସ୍କୋରକୁ 150 ଅତିକ୍ରମ କରାଇଥିଲେ। ଭେଙ୍କଟେଶ 29 ବଲରୁ ଅର୍ଦ୍ଧଶତକ ଅର୍ଜନ କରିବା ସହ ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇବା ପରେ ଆଉଟ୍ ହୋଇଥିଲେ। ଭେଙ୍କଟେଶଙ୍କ କ୍ୟାଚ୍ ନେଇ କୋହଲି ଆଇପିଏଲରେ ସର୍ବାଧିକ କ୍ୟାଚ୍ ନେବାରେ ସୁରେଶ ରାଇନାଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି। ଆୟର ଯୋଡ଼ି 44 ବଲରୁ 75 ରନ୍ ଭାଗିଦାର କରି କେକେଆର୍ ବିଜୟ ନିଶ୍ଚିତ କରାଇଥିଲେ। ଶ୍ରେୟସ ଛକା ମାରି 16.5 ଓଭରରେ ମ୍ୟାଚ୍ ଶେଷ କରିଥିଲେ। ଏଥିସହିତ ଆରସିବି ବିପକ୍ଷରେ ଚିନ୍ନାସ୍ୱାମୀରେ 2015 ମସିହା ପରେ କେକେଆର୍ ପରାଜିତ ରହିବା ଧାରାକୁ ଆଗକୁ ନେଇଛି। ଶୁକ୍ରବାର ମ୍ୟାଚ୍ରେ ବିରାଟ କୋହଲିଙ୍କ ରକ୍ଷଣାତ୍ମକ 83 ରନ୍ ପାଳି ମଧ୍ୟରେ କୋହଲି 4 ଲେଖାଏଁ ଛକା ଓ ଚୌକା ମାରିଥିଲେ। ଫଳରେ ଆରସିବି ପାଇଁ ସର୍ବାଧିକ ଛକା ମାରିବାରେ କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇଛନ୍ତି କୋହଲି। ଏହି ତାଲିକାରେ AB de Villiers, Glenn Maxwell ଓ ଫାଫ୍ ଡୁପ୍ଲେସି ଶୀର୍ଷ 5 ଜଣଙ୍କ ମଧ୍ୟରେ ଅଛନ୍ତି। ଟସ୍ ଜିତି କୋଲକାତା ନାଇଟ୍ ରାଇଡର୍ସ କ୍ଷେତ୍ରରକ୍ଷଣ କରିଥିଲା। ଦ୍ୱିତୀୟ ଓଭରରେ ଫାଫ୍ ଆଉଟ୍ ହୋଇଯାଇଥିବାରୁ କାମରୁନ୍ ଗ୍ରୀନ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ସହ କୋହଲି 65 ଓ 42 ରନ୍ ଦୁଇଟି ଭାଗିଦାରୀ ଗଢ଼ି ଦଳକୁ ସମ୍ମାନଜନକ ସ୍ଥାନରେ ପହଞ୍ଚାଇଥିଲେ। ରଜତ ପାଟିଦାର ଓ ଅନୁଜ ରାୱତ କମ୍ ରନ୍ ବ୍ୟବଧାନରେ ଆଉଟ୍ ହୋଇଥିଲେ। ଅଷ୍ଟାଦଶ ଓଭରରେ ଆସିଥିବା ଦିନେଶ କାର୍ତ୍ତିକ ଆକ୍ରମଣାତ୍ମକ ବ୍ୟାଟିଂ ସହ କୋହଲିଙ୍କ ସହ ମିଶି ଦଳକୁ 182 ରନ୍ରେ ପହଞ୍ଚାଇଥିଲେ। କାର୍ତ୍ତିକ 8 ବଲରୁ 20 ରନ୍ ସଂଗ୍ରହ କରିବା ପରେ ଶେଷ ବଲରେ ରନ୍ ଆଉଟ୍ ହୋଇଥିଲେ। କୋହଲି 50 ରନ୍ କରିବାକୁ 36 ରନ୍ର ସହାୟତା ନେଇଥିଲା ବେଳେ ପରବର୍ତ୍ତୀ 33 ରନ୍ ପାଇଁ 23 ବଲ୍ ଖେଳିଥିଲେ। 100ତମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଥିବା ସୁନୀଲ ନାରାୟଣ 1 ୱିକେଟ୍ ନେଇଥିଲେ ମଧ୍ୟ ବ୍ୟାଟିଂ ବେଳେ 22 ବଲରୁ 47 ରନ୍ କରି କେକେଆର୍କୁ ଭଲ ଆରମ୍ଭ ଦେଇଥିଲେ। ପୂର୍ବରୁ 500 ମ୍ୟାଚ୍ କ୍ଲବରେ କିରଣ ପୋଲାର୍ଡ, ଡ୍ୱେନ୍ ବ୍ରାଭୋ, ସୋଏବ ମଲ୍ଲିକ ଥିଲେ। ଆନ୍ଦ୍ରେ ରସେଲ ଏହି କ୍ଲବରେ ଖୁବ୍ ଶୀଘ୍ର ଯୋଡ଼ି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।